ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ, ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଆପଣ ଲାଇଫ୍ରେ ଖୁସି ଅଛନ୍ତି, ହସୁଛନ୍ତି ଆଉ କୌଣସି ନା କୌଣସି କାରଣକୁ ନେଇକି ଦୁଃଖରେ ଅଛନ୍ତି। ଆଜି ଆପଣଙ୍କ ସେଇ ଛୋଟିଆ ଦୁଃଖକୁ ଦୂର କରିବାର ଗୋଟେ ଛୋଟିଆ ପ୍ରୟାସ ଏହି କାହାଣୀ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଗୋଟିଏ ଦେଶ ଉପରେ ଅନ୍ୟ ଦେଶ ଆକ୍ରମଣ କରିଦେଲେ। ଏ ଦେଶ ଅପେକ୍ଷା ସେ ଦେଶରେ 10 ଗୁଣା ଅଧିକ ସୈନ୍ୟ, 10 ଗୁଣା ଅଧିକ ଅସ୍ତ୍ରଶସ୍ତ୍ର। ତ ଏ ଦେଶ ପାଖରେ ନା ଅଧିକ ସୈନ୍ୟ ଥିଲେ, ନା ଅଧିକ ଅସ୍ତ୍ରଶସ୍ତ୍ର ଥିଲେ, ନା ଅଧିକ ସମୟ ଥିଲା ପାଖରେ। ଏ ଦେଶର ସେନାପତି ନିଜର ସୈନ୍ୟମାନଙ୍କୁ ଡାକିଲେ କି ଆମର ଯୁଦ୍ଧ କ୍ଷେତ୍ରକୁ ଯିବାର ସମୟ ଆସିଗଲା, ଆମକୁ ଏଥର ଯୁଦ୍ଧ କରିବାକୁ ଯିବାକୁ ହେବ। ଆମେ ଆମ ନିଜର ଶକ୍ତିଠାରୁ 10 ଗୁଣା ଅଧିକ ଥିବା ସୈନ୍ୟ ଦେଶ ସହିତ ଲଢ଼ିବାକୁ ଯାଉଛେ। ନା ଆମର ଅଧିକ ଅସ୍ତ୍ରଶସ୍ତ୍ର ଅଛି, ନା ଆମର ଅଧିକ ସୈନ୍ୟ ଅଛନ୍ତି। ଆମଠାରୁ 10 ଗୁଣା ଅଧିକ ଶକ୍ତିଶାଳୀ ଥିବା ଦେଶ ସହିତ ଯୁଦ୍ଧ କରିବାର ଅଛି। ଏହାପରେ ସେନାପତି ନିଜର ଯୁଦ୍ଧ ପାଇଁ ପ୍ଲାନ୍ ବନାଇଲେ, ବିଚାର କରିଲେ। ତା ପରଦିନ ଗୋଟିଏ ଜାହାଜରେ ନିଜର ସବୁ ଅସ୍ତ୍ରଶସ୍ତ୍ର, ସମସ୍ତ ସୈନ୍ୟମାନଙ୍କୁ ଧରି ସମୁଦ୍ର ପଥ ଦେଇ ଯାଇ ଯୁଦ୍ଧ ହେବା ଜାଗାରେ ପହଞ୍ଚିଲେ। ଯେତେବେଳେ ଜାହାଜରୁ ସମସ୍ତ ସୈନ୍ୟ, ସମସ୍ତ ଅସ୍ତ୍ରଶସ୍ତ୍ର ଜାହାଜରୁ କାଢ଼ି ନିଆଗଲା, ସେନାପତି ଆଦେଶ କଲେ କି ଜାହାଜକୁ ନିଆଁ ଲଗାଇ ଦିଆଯାଉ। ଏହା କିଛି ସମୟ ପରେ ସୈନ୍ୟ କିଛି ଭାବିପାରିଲେ ନାହିଁ ପ୍ରକୃତରେ ସେନାପତି କ'ଣ କହୁଛନ୍ତି। ଯେହେତୁ ସେନାପତିଙ୍କର ଆଦେଶ ଥିଲା, ସୈନ୍ୟମାନେ ଜାହାଜକୁ ନିଆଁ ଲଗାଇଦେଲେ। ଏହା ସବୁ ଘଟିଲା ପରେ ସେନାପତି ନିଜର ସୈନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରି କହିଲେ କି ଆମର ପଛରେ ଜାହାଜ ଜଳୁଛି, ଆମ ପାଖରେ ଏବେ ଗୋଟିଏ ବାଟ ଅଛି, ଯୁଦ୍ଧ କରିବା ଏବଂ ଜିତିବା। ପଛକୁ ଯିବାର ସମସ୍ତ ବାଟକୁ ଜାଳି ଦିଆଯାଇଛି। ଏବେ ମାତ୍ର ଆମ ପାଖରେ ଗୋଟିଏ ବାଟ ଅଛି, ଗୋଟିଏ ଅପସନ୍ ଅଛି, ଲଢ଼ିବା, ଜିତିବା ଏବଂ ସଫଳତା ହାସଲ କରିବା। ତାପରେ ଯୁଦ୍ଧ ହେଲା। ପୁରା ବଳ ଲଗେଇ, ପୁରା ତାକତ ଲଗେଇ, ପୁରା ବୁଦ୍ଧି ଖଟେଇ ନିଜଠାରୁ 10 ଗୁଣ ଅଧିକ ସୈନ୍ୟ ଥିବା ଦେଶକୁ ହରେଇଲେ ଏବଂ ଜିତିଲେ। ଏହି ଛୋଟିଆ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ପଛକୁ ଯିବାର ସମସ୍ତ ରାସ୍ତାକୁ ଜାଳି ଦିଅନ୍ତୁ। ଯଦି ଆପଣଙ୍କୁ ସଫଳତା ପାଇବାର ଅଛି, ଜିତିବାର ଅଛି ବା ଲଢ଼ିବାର ଅଛି, ତ ପଛକୁ ଯିବାର ସମ୍ପୂର୍ଣ୍ଣ ରାସ୍ତାକୁ ଜାଳି ଦିଅନ୍ତୁ। ତାପରେ ଆପଣଙ୍କ ପାଖକୁ ଉପାୟ ଆପେ ଆପେ ଆସିବ। ଆପଣ ଲଢ଼ିବେ ଏବଂ ଜିତିବେ ଆଉ ଜିତିକି ଦୁନିଆକୁ ଦେଖାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆସନ୍ତା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।